ଶୀତଲାଗି ଅମାବାସ୍ୟା ଉପଲକ୍ଷେ ଶ୍ରୀ ଜଗନ୍ନାଥଙ୍କୁ ବ୍ରହ୍ମଜ୍ୟୋତି ହୀରା ଧଳା ଚିତା ଲାଗି କରାଯାଇଛି। ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ପହଣ୍ଡି ପୂର୍ବରୁ ଚିତାଗୁଡ଼ିକ ଓଲାଗି କରାଯାଇଥିଲା। ସେହି ଚିତା ବାହାର ରତ୍ନ ଭଣ୍ଡାରରେ ରଖାଯାଇଥିଲା। ପରେ ଶ୍ରୀମନ୍ଦିର ବଣିଆ ମାର୍ଜନା କରିବା ପରେ ପତି ମହାପାତ୍ର ସଂସ୍କାର କରିଥିଲେ। ଭୋଗ ମଣ୍ଡପ ପରେ ତିନି ବାଡ଼ର ବାଡ଼ଗ୍ରାହୀ ଦୈତାପତି ଶ୍ରୀଜୀଉଙ୍କ ଲଲାଟରେ ଲାଗି କରିଥିଲେ। ଶ୍ରୀ ବଳଭଦ୍ରଙ୍କୁ ନୀଳାଖଚିତ ନୀଳଚିତା, ମା ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ନାଲିଚିତା ଲାଗି କରାଯାଇଥିଲା। ଦୈତାପତିଙ୍କ ଦ୍ୱାରା ଏହି ଗୁପ୍ତ ସେବା ସମ୍ପାଦିତ ହୋଇଥିବାରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା, ଯାହାଫଳରେ ଭକ୍ତମାନେ ଏହି ନୀତି ପାଇଁ 4 ଘଣ୍ଟା ଦର୍ଶନରୁ ବଞ୍ଚିତ ହୋଇଥିଲେ। ରତ୍ନ ସିଂହାସନରେ ଥିବା ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯାଇଥିଲା। ଚିତା ଲାଗି ପରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।